ବାଇରନା ବାଇରନା କୁଆଡ଼େ ପଳେଇଲା ମୋ ଗାଡ଼ିଟା ପୂଜା କରିବ ବୋଲି ସକାଳୁ ଆସି ଛିଡ଼ା ହେଲିଣି ଏପର୍ଯ୍ୟନ୍ତ ଦେଖା ନାହିଁ। ହଁ ଓ ଓ ଓ ଭାଇଆନା ମୋ ଗାଡ଼ିଟା ପୂଜା କରିବ ବୋଲି ସକାଳୁ ଆସି ସଞ୍ଜୟିତ ବସିଲାଣି। ତମେ ଯାଇଥିଲ କୁଆଡ଼େ କହିଲ? ଭଲ ଲୋକ ଆଉ ମାଳି ଘରୁ ଯାଇଥିଲି ମାଳ ଗଡ଼ାଇ ତାଙ୍କ ବୁଢ଼ୀ ଉପରେ ଟିକେ ପାଣି ଛିଞ୍ଚି ଦେଇଛି ଆଉ କି ଗାଳି ମୋ ବ୍ୟାଗ ଫୁଲ ହେଇଗଲା। ହଉ ହଉ ଛାଡ଼ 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 ଚାଲନି ମୋ ଗାଡ଼ିଟା ପୂଜା କରିଦେବ। ମୁଁ ସକାଳୁ ଆସି ଅପେକ୍ଷା କଲିଣି। ଚାଲ। ଏ ତୁମର କଣ ପୂଜା ହବ କହିଲ? ଏ ମୋର ଟିକେ ଆଗ ପଛ ଟିକେ ଏ ବ୍ରେକ୍ ଆଉ ଚକା ଟିକେ ପୂଜା କରିଦେବା ଆଉ। ମୁଁ ଟିକେ ଲଙ୍ଗ ଦୂର ଯାଉଛି ତ ଟିକେ ଭଲସେ ପୂଜା କରିବ ଆଉ ଟିକେ ବେଶୀ ଦିନ ଚାଲିବ ଆଉ କଥା ବୁଝି। ଚକଂ ନମ ଚକାରେ ସବୁବେଳେ ଫୁଲ ହାୱା ରହିବ। ଇଞ୍ଜିନ ନମ ଇଞ୍ଜିନ ଟିକେ ସବୁବେଳେ ଭଲ ରହିବ। ହ୍ୟାଣ୍ଡେଲ ନମ ହ୍ୟାଣ୍ଡେଲ ସବୁବେଳେ ଠିକ ରହ। ଷ୍ଟାଣ୍ଡ ନମ ଷ୍ଟାଣ୍ଡ ଟିକେ ଗାଡ଼ିର ଓଜନ ସମ୍ଭାଳ। ଟାଙ୍କିଂ ନମ ଟାଙ୍କିରେ ସବୁବେଳେ ଫୁଲ ତେଲ ଦବ। ଆଚ୍ଛା ନନା ଏ ଗାଡ଼ି ପୂଜା ସରିଗଲା? ହଁ ସରିଗଲା ଆଉ। ନା ଆଉ କିଛି ପାଠ ପତ୍ର ବାକି ରହିଲା? 500 ଟଙ୍କା ଆଉ। ତାଙ୍କ ବୁଢ଼ୀ ମେଚେ ଗାଳି ଦେଲା। ଆଉ ମୋର ପାଠ ପତ୍ର ପୂଜା କଲ ନା କିଛି ବାକି ରଖିଲ? ଆଉ 500 ଟଙ୍କା ବଦଳରେ ଏ 5 ଟଙ୍କା ରଖ। ମୋ ନା ବାଇଆ ନୁହେଁ ମୁଁ ଝାଇଆ ରଖ ତମ 5 ଟଙ୍କା।